ରଙ୍ଗବେରଙ୍ଗର ବିଦେଶୀ ଅତିଥିଙ୍କ କିଚିରିମିଚିରି ଶବ୍ଦ କୋଳାହଳରେ ମୁଖରିତ ହେଉଛି ମରାଳମାଳିନୀ ନୀଳାମ୍ବୁ ଚିଲିକା। ପ୍ରତ୍ୟେକ ବର୍ଷ ଶୀତଦିନ ଆସିଲେ ଚିଲିକାକୁ ମାଡ଼ି ଆସିଥାନ୍ତି ଲକ୍ଷ ଲକ୍ଷ ବିଦେଶୀ ପକ୍ଷୀ ଏବଂ ବିଦେଶୀ ପକ୍ଷୀମାନଙ୍କର କୋଳାହଳରେ ମୁଖରିତ ହୋଇଉଠେ ପ୍ରକୃତିର ଅନନ୍ୟ ବରଦାନ ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ଏସିଆ ମହାଦେଶର ଲବଣାହ୍ରଦ ଚିଲିକାକୁ ପ୍ରତିବର୍ଷ ଦେଶ ବିଦେଶରୁ ମାଇଲ ମାଇଲ ଦୂର ଅତିକ୍ରମ କରି ରଙ୍ଗ ବେରଙ୍ଗର ବିଦେଶୀ ପକ୍ଷୀମାନେ ଆସିଥାନ୍ତି। ବିଦେଶାଗତ ପକ୍ଷୀଙ୍କ ପାଇଁ ଚିଲିକା ବନ୍ୟପ୍ରାଣୀ ବିଭାଗ ବ୍ୟାପକ ବନ୍ଦୋବସ୍ତ କରିବା ସହ ପେଟ୍ରୋଲିଂ ବ୍ୟବସ୍ଥା ମଧ୍ୟ କରାଯାଇଛି। ବିଭିନ୍ନ ସ୍ଥାନରେ ଅସ୍ଥାୟୀ ପକ୍ଷୀ ସୁରକ୍ଷା କ୍ୟାମ୍ପ ସହ ବନ୍ୟପ୍ରାଣୀ ବିଭାଗର କର୍ମଚାରୀ ଏବଂ ପକ୍ଷୀ ସୁରକ୍ଷା ବାହିନୀ ଗଠନ କରି ସୁରକ୍ଷା ପାଇଁ ପ୍ରସ୍ତୁତ ରହିଛି ବନ୍ୟପ୍ରାଣୀ ବିଭାଗ। ବାଲୁଗାଁ ବନଖଣ୍ଡ ଅଧୀନରେ ଥିବା ଚିଲିକା ବନ୍ୟପ୍ରାଣୀ ଡିଭିଜନ ଅଧୀନରେ ରହିଥିବା ଚିଲିକା, ରମ୍ଭା, ସାତପଡ଼ା, ଚିଲିକା ଅଞ୍ଚଳରେ ପକ୍ଷୀ ଶିକାର ନ କରିବା ଲାଗି ବିଭିନ୍ନ ସ୍ଥାନରେ ଜନସଚେତନତା କାର୍ଯ୍ୟକ୍ରମ କରାଯାଉଛି। ଚିଲିକାର ଅତିଥି ସାଜି ଆସିଥିବା ଏହି ଦେଶୀ ବିଦେଶୀ ପକ୍ଷୀମାନଙ୍କର ସୁରକ୍ଷା ପାଇଁ ପେଟ୍ରୋଲିଂ ବ୍ୟବସ୍ଥା କରାଯାଇଛି। ଏହି ଅବସରରେ ଟାଙ୍ଗି ରେଞ୍ଜରେ 11ଟି, ବାଲୁଗାଁ ତଥା ଚିଲିକା ରେଞ୍ଜରେ 4ଟି, ନୂଆପଡ଼ା ରେଞ୍ଜରେ ଗୋଟିଏ, ସାତପଡ଼ା ରେଞ୍ଜରେ 2ଟି, ରମ୍ଭା ରେଞ୍ଜରେ 2ଟି ପକ୍ଷୀ ସୁରକ୍ଷା କ୍ୟାମ୍ପ ଗଠନ ହୋଇଛି ବୋଲି ବାଲୁଗାଁ ବନ୍ୟପ୍ରାଣୀ ଡିଭିଜନର ଏସିଏଫ୍ ପ୍ରଶାନ୍ତ କୁମାର ପଣ୍ଡା କହିଛନ୍ତି। ହଁ, ପ୍ରତିବର୍ଷ ପରି ଯେମିତି ଚିଲିକାକୁ ବିଦେଶଗତ ପକ୍ଷୀ ଆସନ୍ତି, ତ ଏ ବର୍ଷ ମଧ୍ୟ ବିଦେଶଗତ ପକ୍ଷୀ ଆସିବା ପ୍ରାୟ ଆରମ୍ଭ ହେଲାଣି। ଯଦିଓ ଯେଉଁ ମାତ୍ରାରେ ଆସନ୍ତି, ଏ ବର୍ଷ ଟିକେ ଡିଲେ ହେଇଛି। ତେଣୁ ଯେଉଁ ରେଟ୍ରେ ଆସନ୍ତି, ସେ ରେଟ୍ରେ ଆସିନାହାନ୍ତି। କିନ୍ତୁ କିଛି ମାତ୍ରାରେ ପକ୍ଷୀ ଆସିଲେଣି ଏବଂ ରେସିଡେନ୍ସିଆଲ ବାର୍ଡ଼ ବି ଚିଲିକା ଭିତରେ ଅଛି। ତେଣୁ ପ୍ରତିବର୍ଷ ଯେମିତି ଆମର ଅକ୍ଟୋବର ମାସଠୁ ବାର୍ଡ଼ ପ୍ରୋଟେକ୍ସନ୍ ପାଇଁ ବିଭିନ୍ନ ପ୍ରକାର କ୍ୟାମ୍ପ ବସେ, ତେଣୁ ଚଳିତ ବର୍ଷ ମଧ୍ୟ ଆମେ ସେଇଭଳି ଭାବରେ ଷ୍ଟେପ୍ ନେଇଛୁ ଏବଂ ଚଢ଼େଇମାନଙ୍କର ସମସ୍ତ ସୁରକ୍ଷା ପାଇଁ ଆମର ଟାଙ୍ଗି ରେଞ୍ଜରେ, ବିଶେଷତଃ ଯେଉଁ ମଙ୍ଗଳଯୋଡ଼ି ସାଇଡ଼୍ରେ ଅଧିକ ଚଢ଼େଇ ଦେଖାଯାନ୍ତି, ତେଣୁ ଟାଙ୍ଗି ରେଞ୍ଜରେ ଆମେ 11ଟା କ୍ୟାମ୍ପ କରିଛୁ। ଆମର ଚିଲିକା ରେଞ୍ଜରେ ଗୋଟିଏ ଗୁରୁବାଇ ପାଖରେ କରାହେଇଛି, ବାଲୁଗାଁ ରେଞ୍ଜରେ 4ଟି, ଆମର ରମ୍ଭା ରେଞ୍ଜରେ 2ଟି ଏବଂ ସାତପଡ଼ା ରେଞ୍ଜରେ 2ଟି। ଏମିତି 20ଟା କ୍ୟାମ୍ପ ପରେ ଗୋଟିଏ ଆମର ରହିଛି ଲ୍ୟାଣ୍ଡ ମୋବାଇଲ, ଯେଉଁଟା ଗାଡ଼ିରେ ଆମର ଷ୍ଟାଫ୍ ମାନେ ଫ୍ରିକ୍ୱେଣ୍ଟ ମୁଭମେଣ୍ଟ କରୁଛନ୍ତି ଏବଂ ଯେଉଁ ଯେଉଁ ଜାଗାର ଆମେ ଚିନ୍ତା କରୁଛୁ ଯେ ଚଢ଼େଇମାନଙ୍କର କଂଗ୍ରିଗେସନ୍ ଯେଉଁଠି ଅଧିକ ହେବ, ସେ ଜାଗାଟାକୁ ଆମେ ସବୁ ଟଚ୍ କରିବୁ। ଆମର ଷ୍ଟାଫ୍ ମାନେ ସେ ତା ପାଇଁ ଗୋଟେ ଭେହିକିଲ୍ ବି ଏକ୍ସଟ୍ରା ଟାଙ୍ଗି ରେଞ୍ଜରେ ଦିଆଯାଇଛି। ଗତବର୍ଷ ଚିଲିକାକୁ 183 ପ୍ରଜାତିର ପକ୍ଷୀ ଆସିଥିବା ବେଳେ ସରକାରୀ ରେକର୍ଡରୁ ଜଣାଯାଏ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଚିଲିକାକୁ ଆସିଛନ୍ତି 10,000ରୁ ଉର୍ଦ୍ଧ୍ୱ ବିଦେଶୀ ପକ୍ଷୀ। ଏହା ସହ ଗତବର୍ଷ 10,74,173 ଥିଲା ବିଦେଶୀ ପକ୍ଷୀଙ୍କ ଆଗମନ। ବିଦେଶାଗତ ପକ୍ଷୀମାନଙ୍କ ମଧ୍ୟରେ godwit, pintail, flamingo, grey heron, pelican, godwit, garganey, wigeon ପ୍ରଭୃତି ପକ୍ଷୀ ରହିଛନ୍ତି। ଗତବର୍ଷ ତୁଳନାରେ ଚଳିତ ବର୍ଷ ଯଦି ପାଗ ଅନୁକୂଳ ରହେ, ତେବେ ଚିଲିକାରେ ପକ୍ଷୀମାନଙ୍କ ସଂଖ୍ୟା ବଢ଼ିବ ବୋଲି ପକ୍ଷୀ ବିଶାରଦମାନେ ଆକଳନ କରିଛନ୍ତି। ପକ୍ଷୀଙ୍କ ସୁରକ୍ଷା ପାଇଁ ଚିଲିକା କୂଳମାନଙ୍କରେ ପକ୍ଷୀ ସୁରକ୍ଷା କ୍ୟାମ୍ପ କରାଯାଇଛି ଓ ପକ୍ଷୀ ସୁରକ୍ଷା ବାହିନୀର କର୍ମଚାରୀମାନେ 24 ଘଣ୍ଟା ପଇଁତରା ମାରୁଥିବା ସୂଚନା ଦେଇଛି ବନ୍ୟପ୍ରାଣୀ ବିଭାଗ। ହଁ, ଏବେ ପକ୍ଷୀ ତ ଶୀତ ଯେମିତି ଆସ୍ତେ ଆସ୍ତେ ବଢ଼ିବ, ସେ ଅନୁସାରେ ପକ୍ଷୀ ବି ବଢ଼ିବେ। ଏ ପକ୍ଷୀ ଆସିଲେଣି ଆସ୍ତେ ଆସ୍ତେ। ଆମର ପିଣ୍ଟେଲ, ସୋଭଲର, ଗଡ଼ୁଆଲ, ଗାର୍ଗିନ୍ ଇଏ ବି ଆସିଲେଣି। ବ୍ଲାକ୍ ଟେଲ୍ ଗଡୁଟି, ବ୍ଲାକ୍ ଷ୍ଟିଲ୍, ଉଡ୍ ସାଣ୍ଡପାଇପର ଇଏ ବି ଆସିଲେଣି। ଟୁରିଷ୍ଟ ଦିନକୁ ଦୁଇ, ତିନି, ଚାରି ନାହେଁ ଏମିତି ଆସ୍ତେ ଆସ୍ତେ ଆସୁଛନ୍ତି। ଆଉ ଆଗକୁ ତ ଶୀତ ଯେଉଁ ଅନୁସାରେ ବଢ଼େ, ସେ ଅନୁସାରେ ଅଧିକକୁ ଅଧିକ ହୁଏ। ତାପରେ ସେ ଏ ବର୍ଷ ବି ବାତ୍ୟା ବି ଦୁଇ ତିନିଟା ଗଲାଣି, ପାଣି ବି ହେଲାଣି। ଦେଖ, ଆସ୍ତେ ଆସ୍ତେ ଆସିଲା ପରେ ଜଣାପଡ଼ିବ। ତାପରେ ହଁ, ସାଇବେରିଆରୁ ଆସନ୍ତି, ଆମର ଇଏରୁ ପାକିସ୍ତାନରୁ ଆସନ୍ତି, ଆଉ ଇଏରୁ ଆସନ୍ତି, ବାଙ୍ଗାଲୋରରୁ ଆସନ୍ତି, ଏସବୁ ଆସନ୍ତି।